ଆରେ ଭାଗ୍ୟବାନ, କାହିଁକି ଉଦାସ ହୋଇ ବସିଛ? ଆରେ, ଏଥର ତୁମକୁ ନୂଆ ଶାଢ଼ୀ କିଣିଦେବି। ଥାଉ ଥାଉ, ବଳିବ କୋଉଠୁ ଆଉ? ଭଲ ଫସଲ ତ ଏକ ସ୍ୱପ୍ନ ହୋଇଗଲାଣି। ଯୋଉ ଫସଲ ହେଉଛି, ତାର ପ୍ରକୃତ ମୂଲ୍ୟ ବି ମିଳୁନାହିଁ। ଠିକ କହିଛ ଭାଗ୍ୟବାନ। ଆମ ଭଳି ଛୋଟ କୃଷକଙ୍କୁ କୋଉଠୁ ଠିକ ଖତ, ବିହନ ଆଉ ଭଲ ଚାଷ ସମ୍ପର୍କିତ ସୂଚନା ମିଳିପାରୁଛି, ଯାହା ଫଳରେ ଭଲ ଫସଲର ଆଶା ଆମେ ରଖିବା? ବର୍ଷ ସାରା ଚାଷୀ କେତେ ପରିଶ୍ରମ କରି ଅଳ୍ପ ବହୁତ ଯେଉଁ ଫସଲ ଉତ୍ପାଦନ କରୁଛି, ତାର ବି ସଠିକ ମୂଲ୍ୟ କୋଉଠି ମିଳୁଛି? ଆରେ ଛୋଟୁ, ତମେ କାଲି ଦିନ ସାରା ଦେଖା ଦେଇନାହ। ଖୁଡି, କାଲି ବଜାରରୁ ବିହନ ଆଉ ଖତ ଆଣିବାକୁ ଯାଇଥିଲି। ପୁରା ଦିନ ଖରାପ ହୋଇଗଲା। ଖତ ବିହନ ବି ଭାରି ମହଙ୍ଗା ମିଳିଲା। ଯିବା ଆସିବା ବାଟ ଖର୍ଚ୍ଚ, ତା ହିସାବ ଅଲଗା। ବୋଧହୁଏ ଚାଷୀଙ୍କ କପାଳରେ ଏଇଆ ଲେଖା ହୋଇଛି। କେତେ ଭଲ ହୁଅନ୍ତା ଯଦି ବଜାର ହିଁ ଗାଁରେ ପହଞ୍ଚି ପାରନ୍ତା। ଝିଅ ବର୍ଖା, ଏହା କିପରି ସମ୍ଭବ? ଯେମିତି ଛୋଟୁ କାଲି ଏକ ଅଖା ଖତ ଆଣିବାକୁ ଛୋଟ ବଜାରକୁ ଯାଇଥିଲେ, ସେହିପରି ଯଦି 20 ଜଣ ଚାଷୀ ସେମାନଙ୍କର ଆବଶ୍ୟକ ଖତ ଏବଂ ବିହନ ବଡ଼ ବଜାରରୁ ବଡ଼ ବେପାରୀଙ୍କ ଠାରୁ ଆଣନ୍ତି, ତେବେ ସେମାନେ ଠିକ୍ ମୂଲ୍ୟରେ ଠିକ୍ ସାମଗ୍ରୀ ପାଇବେ ଏବଂ ଯିବା ଆସିବା ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ସେହିପରି ଝିଅ, ଯେବେ ଚାଷୀ ଏକାଠି ନିଜର ଫସଲ ବିକ୍ରି କରିବ, ତେବେ ତାକୁ ମଣ୍ଡିରେ ଭଲ ମୂଲ୍ୟ ମିଳିବ, ନୁହେଁ କି? ଏକଦମ ଠିକ୍ ଖୁଡ଼ି। ଏସବୁ ସମ୍ଭବ ସେତେବେଳେ ହେବ, ଯେତେବେଳେ ଚାଷୀମାନେ ଏକଜୁଟ ହୋଇ ଏ କାର୍ଯ୍ୟ କରିବେ। ଏହାର ଅର୍ଥ? କୃଷକମାନେ ଏପରି ଏକ ସଂଗଠନ କରିବେ, ଯାହାର ମାଲିକ ନିଜେ କୃଷକ ହେବ। ଏହି ସଂଗଠନ ଏକତ୍ର ସାମଗ୍ରୀକୁ ଉଚିତ ମୂଲ୍ୟରେ ସମସ୍ତଙ୍କୁ ଉପଲବ୍ଧ କରାଇବ ଆଉ ଫସଲକୁ ଏକତ୍ର ମଣ୍ଡିରେ ବିକ୍ରୟ କରି ଅଧିକ ଲାଭ ଦେବ। ସଂଗଠନକୁ କୃଷକ ଉତ୍ପାଦକ କମ୍ପାନୀ ଭାବରେ ପଞ୍ଜୀକରଣ କରିବା ଆବଶ୍ୟକ ହେବ। ତେବେ ଯାଇ ଏହି ସଂଗଠନ ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏକତା ହିଁ ବଳ, ଏକଥା ତ ନିଶ୍ଚୟ ଶୁଣିଥିବେ। କୃଷକ ଉତ୍ପାଦକ ସଂଗଠନକୁ କର ନିଜର ପରିଚୟ। ସଂଗଠନ କରିବ ଚାଷର ସବୁ ସମସ୍ୟାର ସମାଧାନ।